ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଖରା ଯାଇକି ବର୍ଷା ଆସିଲାଣି, ହେଲେ ମୋର ଲସି କରିବା ଜମା ବି ବନ୍ଦ ହେଇନି। ଆପଣମାନେ ମୋ ବାଗିଆ ଲସି ପିଇବାକୁ ବହୁତ ଭଲ ପାଆନ୍ତି କି? ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ଯେତେ ଯାହା ଖାଇଦେଲେ ବି ଲାଷ୍ଟକୁ ଲସି ପିଇବାଟା ଥୟ। ଏମିତି କିଏ କିଏ ଅଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ଆମେ ଲସି ଆଜି ବନେଇବା ଆଉ ବହୁତ ସୁନ୍ଦର ଲସି ବି ଗୋଟେ ପାଇବା ଆମେ ଆଜି। ମୁଁ ଯେମିତି କରୁଛି, ଆପଣ ସେଇ ସେଇ ପ୍ରୋସେସ୍ରେ କରନ୍ତୁ। ଫାଷ୍ଟ ମୁଁ ଗ୍ରାଇଣ୍ଡରର ଗୋଟେ ଜାର୍ ନେଇଗଲି। ତା ଦେହରେ ମାର୍କେଟରେ ଯେଉଁ ମୋଟା ମୋଟା ଦହି ମିଳେ, ସେ ଦହିଟା ପୁରେଇଦେଲି। ଗୋଟେ କପ୍ ହେବ ମୁଁ ଚିନି ନେଇଗଲି ଆଉ କିଛି ଆଇସ୍ କ୍ୟୁବ୍ ନେଇଗଲି ମୁଁ। ଆଉ ତାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ଆଣିଲି, ଯେମିତି ସବୁ ଜିନିଷ ମିକ୍ସ ହେଇଯାଉ। ଯେଉଁଠି ଆପଣ ଛେନା ବିକ୍ରି ହେଉଥିବ, ସେଇଠି ରାବିଡ଼ି ବି ମିଳେ। ଛେନା ଆଉ ରାବିଡ଼ି ମୁଁ ଦୁଇଟା ଯାକ ଏକା ସାଙ୍ଗରେ କିଣି ନେଇ ଆସିଥିଲି। ତ ମୁଁ ଏଠି ଗୋଟେ ସ୍ପୁନ୍ ଗୋଟେ ସ୍ପୁନ୍ ଦେଇଦେଉଛି ରାବିଡ଼ି, ତାପରେ ଆଥରେ ଗୋଟେ ସ୍ପୁନ୍, ଏଥିରେ ଗୋଟେ ସ୍ପୁନ୍ ଦେଇଦେଉଛି ମୁଁ ଛେନା। ତ ମୁଁ ଏଠି ଗୋଟେ ନଡ଼ିଆକୁ କୋରି ନେଇଥିଲି। ସେ ନଡ଼ିଆ କୋରାକୁ ମୁଁ ରଖିଥିଲି। ପୁରା ଭଲ କି ବାରିକରେ ସହିତ କୋରିବେ, ଛେଲି ଛେଲି ହେବେ, ଖଣ୍ଡ ଖଣ୍ଡ ସେମିତି ରଖିବେନି। କିଛି ନଡ଼ିଆ କୋରା ନେଇଯିବା ଆମେ। ଏ ଲସିର ଉପରେ ଛେନା ରାବିଡ଼ି ଦେଲା ପରେ ନଡ଼ିଆ କୋରା ବି ଦେଇଦେବା। ତାପରେ ଆମେ ବର୍ନଭିଟା ତାକୁ ବି ଦେଇଦେବା। ବହୁତ ଫ୍ଲେଭର୍ ଭଲ ଆସିବ, ଗୋଟେ ବାସ୍ନା ବି ଆସିବ, ଭଲ ଲାଗିବ ଖାଇବାକୁ। ଆପଣ ଯଦି ଚାହିଁବେ, ଆପଣଙ୍କ ମନପସନ୍ଦର ବି ଡ୍ରାଏ ଫ୍ରୁଟ୍ସ ବି କାଟିକି ନେଇପାରିବେ। ମୁଁ ଏଠି ନେଇଯାଇଛି କାଜୁ, ଖିସମିସ୍, ଚେରି ଏମିତି ନେଇଯାଇଛି। ମୁଁ ଚେରିକୁ ପୁରା ଲମ୍ବା ଲମ୍ବା କରି କାଟି ଦେଇଛି ଆଉ ମୁଁ କାଜୁ ବି ଦେଇଦେବି ଆଉ କିସମିସ୍ ବି ଟିକେ ଦେଇଦେଉଛି। ଦେଖନ୍ତୁ, ଆମେ ଲସିଟାକୁ ବେଶୀ ଟେଷ୍ଟଫୁଲ୍ କରିବା ପାଇଁ ଏଠି ମୁଁ କାଜୁ ଖିସମିସ୍ ବହୁତ ଭଲକି ଦେଇଛି। ଆପଣ ଯେକୌଣସି ଜିନିଷରେ କାଜୁ ଆଉ କିସମିସ୍ ଏସବୁ ଜିନିଷକୁ ଯଦି ଟିକେ ପକାଇବେ, ମିଠା ଜିନିଷରେ ବେସିକାଲି ସେ ଜିନିଷଟାର ଲେଭଲ୍ ହିଁ ଅଲଗା ହୁଏ। ଆପଣମାନେ ଏମିତିକା ଲସି ପ୍ରିପେୟାର କରନ୍ତୁ ମୋ ଷ୍ଟାଇଲରେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ଯେତିକି ଦେଖାହେଉଛି ସୁନ୍ଦର, ଖାଇବା ପାଇଁ ବି ସେତିକି ଭଲ ଥିଲା। ମୁଁ ହୋପ୍ କରୁଛି କି ଆପଣମାନେ ଏଇ ଲସିର ରେସିପିଟାକୁ ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ରହିଲି, ନମସ୍କାର, ବାଏ ବାଏ।